ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ମିଳିନାହିଁ କାଳିଆ ଟଙ୍କା, ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ କଲେ କୋମନା ବ୍ଲକ ଚାଷୀ। କୋମନା ବ୍ଲକ ନୂଆଗାଁର କିଛି ଯୋଗ୍ୟ ଚାଷୀ କାଳିଆ ଯୋଜନାରେ ଟଙ୍କା ନ ପାଇ ନୂଆପଡ଼ା ଜିଲ୍ଲାପାଳଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ସେମାନେ ଅତି ଗରିବ ଏବଂ କ୍ଷୁଦ୍ର ଚାଷୀ ଅଟନ୍ତି। ହାତ ଉଧାରି ଟଙ୍କା ଆଣି ବିହନ ବୁଣି ଖରା, ବର୍ଷା, ଶୀତ, କାକରକୁ ସହି ଚାଷ ଜମିରେ ଝାଳ ବୁହାଇ ପରିଶ୍ରମ କରନ୍ତି। ତେବେ କେଉଁ ବର୍ଷ ମରୁଡ଼ି ତ ଅନ୍ୟ କେଉଁ ବର୍ଷରେ ପୋକ ଲାଗି ଫସଲ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଆର୍ଥିକ ଅନାଟନ ଦେଖା ଦେବା ସହ କଷ୍ଟ ସହିବାକୁ ପଡ଼ିଥାଏ। ଏପରି ଚାଷୀମାନଙ୍କ ପାଇଁ ସରକାରୀ କାଳିଆ ଯୋଜନା କରିଥିବା ବେଳେ କେତେକ ବିଜେଡି କର୍ମୀ ଏବଂ ଅସାମାଜିକ ବ୍ୟକ୍ତି ଏହି ଯୋଜନାରେ ଯୋଗ୍ୟ ନଥିଲେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଏନେଇ ଯୁବ ନେତା ରବି ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଚାଷୀକୁଳ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ଚାଷୀ କହିଛନ୍ତି ଯେ ଉଚିତ ଭାବେ ଚିହ୍ନଟ କରି କାଳିଆ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉ। ଏନେଇ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ଚାଷୀଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରି ତୁରନ୍ତ ସମସ୍ୟାର ସମାଧାନ କରାହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha mobile TV. ଉମରକୋଟର ହୀରାପୁରଠାରେ